ଆଜିର ଦିନଟା ଷ୍ଟାର୍ଟ କରିଥିଲି କପେ ଗରମ ଚାରୁ କହିବାର ମାନେ ଏହିକି ଯେ ଯେହେତୁ ଶୀତ ଅଧିକ ପଡ଼ିଲାଣି ସେଥିପାଇଁ ଶୀତ ଦିନିଆ ଖରାରେ ବସି ଚା ପିଇବାର ମଜା ହିଁ କିଛି ଅଲଗା ଥାଏ। ସେଥିପାଇଁ ମୁଁ ଏଠି ବସିକି ଚା ପିଉଛି। Oh my god. ନା ମୋ ବାପା ଯେହେତୁ ଆଜି ଟିକେ ଘରକୁ କ୍ଷୀର ଆଣିଥିଲେ ସେଥିପାଇଁ ଚା କରିକି ଏଠି ପିଇକି ଷ୍ଟାଇଲ ମାରୁଛୁ। ନା ଚା କିଏ ନା ମୁଁ କିଏ। କହିଲେ ସାଙ୍ଗମାନେ ଆପଣଙ୍କ ଘରେ କେବେ ଚା ପିଇବାକୁ ନେଇ ଗାଳି ଶୁଣିଛନ୍ତି? ମୁଁ କିନ୍ତୁ ବହୁତ ଶୁଣିଛି। ବିଶେଷ କରି ମୋ ବାପା ହିଁ ମତେ ଗାଳି ଦିଅନ୍ତି, କୁହନ୍ତି ଛୋଟ ଛୁଆ ଚା ପିଇଲେ ଦେହ ଖରାପ ହବ। ମୁଁ ବି ତାଙ୍କ କଥା ମାନିକି ଚା ପିଏନି। ଆପଣ ମାନେ ବି ଦୟାକରି କେହି ବି ଚା ପିଅନ୍ତୁ ନାହିଁ, ଚାହା ଦେହ ପାଇଁ ବହୁତ ଖରାପ। ଚା ଉପରେ ମୁଁ ଟିକେ ଅଧିକ ଜ୍ଞାନ ଦେଇଦେଲେ। ଏବେ ଚାଲନ୍ତୁ ମୋ ଟିକେ ଚୁଟି କୁଣ୍ଢେଇବା। ମୋ ଚୁଟି ଦେଖୁଛନ୍ତି ସତେ ଯେମିତି ବୁଢିଆଣି ଚାଲନ୍ତୁ ତାକୁ ଟିକେ ସଜାଡି ଦବା। ମୋ ଚୁଟିକି ନେଇ କେହି ବି କମେଣ୍ଟ କରିବେନି। ମୋର ବି ଲଙ୍ଗ ହେୟାର ଥିଲା, ମୋ ଯେହେତୁ ମୋ ଚୁଟି ଛିଡିଲା ସେଥିପାଇଁ ମୁଁ କାଟିକି ସର୍ଟ ହେୟାର କରିଦେଇଥିଲି। ମୁଁ ବହୁତ ଚାଲାକ ନା। ଭାବୁଛନ୍ତି ନା ଆଜି କଣ ପାଇଁ ମୁଁ ଏତେ ସଜବାଜ ହଉଛି? ଆଜି ବା ମଗୁସୁର ମାସର ପ୍ରଥମ ଗୁରୁବାର, କିନ୍ତୁ ଆମ ଘରେ ମାଣ ବସା ହବନି। ଯେହେତୁ ଆମ ଘରର ଗୋଟେ ଝିଅଟେ ହେଇଛି, ତାର 21 ଦିନ ଯାଇନାହିଁ, ସେଥିପାଇଁ ଆମ ଘରରେ ମାଣ ବସା ହବନି। ସେଥିପାଇଁ ଆମ ଘରେ ଝୁଟି ଚିତା କିଛି ବି ପଡିନି। କହିଲେ ସାଙ୍ଗମାନେ କାହାକୁ କାହାକୁ ଅଳତା ଲଗେଇବା ପାଇଁ ଭଲ ଲାଗେ, ମତେ କିନ୍ତୁ ଜମାରୁ ବି ଭଲ ଲାଗେନି। କିନ୍ତୁ ମୋ ମାତାଶ୍ରୀଙ୍କ ଅର୍ଡର ଯେ ଅଳତା ଲଗେଇଲେ ନାରୀ ମାନେ ଅଧିକ ସୁନ୍ଦର ଦେଖାଯାଆନ୍ତି, ସେଥିପାଇଁ ମୁଁ ଲଗଉଛି। କହିଲେ ସାଙ୍ଗମାନେ ମୁଁ ଅଳତା ଲଗେଇ ସାରିଲା ପରେ ମୋ ପାଦଟା କେମିତି ଦେଖାଯାଉଛି? ଭଲ ନ ଲାଗିଲେ ବି କହିବେ ଭଲ ଲାଗୁଛି। ଅଳତା ଲଗେଇବା କାର୍ଯ୍ୟକ୍ରମ ସରିଲା ପରେ ମୁଁ ପଳେଇ ଆସିଥିଲି ଖାଇବା ପାଇଁ। ମୁଁ ଆଜି ଖାଇବାରେ ତିଆରି କରିଥିଲି ଡାଲମା, କଦଳୀ ଆଳୁ ଭଜା ଆଉ ବାଇଗଣ ଟମାଟୋ ଛେଚା। ଝିଅର ମୋର ଏଠି ବସି ଖାଉଛୁ। ସାଙ୍ଗମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।